ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକ୍ଷମ, ଚାଲିବାକୁ ଅସମର୍ଥ, ତଥାପି ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଜୀବନ ଯୁଦ୍ଧର ସଂଗ୍ରାମରେ କେବେ ବି ହାର ମାନିନାହାନ୍ତି ଦିବ୍ୟାଙ୍ଗ ସୁଶାନ୍ତ। ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ହଳଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ବାସ କରନ୍ତି ସୁଶାନ୍ତ। ସୁଶାନ୍ତ ମହାନ୍ତ ନିଜର ତିନି କୁଟୁମ୍ବଙ୍କ ଭରଣ ପୋଷଣ ପାଇଁ ଓଟ ଚଳାଇ କରୁଛନ୍ତି କଠିନ ପରିଶ୍ରମ। ଯେତେବେଳେ ସମାଜର ଯୁବପିଢ଼ି ରୋଜଗାର ନ ପାଇ ବେକାର ବୋଲି ପିତାମାତାଙ୍କ ଉପରେ ବୋଝ ହେଉଛନ୍ତି, ସେତେବେଳେ ଦିବ୍ୟାଙ୍ଗ ସୁଶାନ୍ତ ସାଜିଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। କେବଳ 700 ଟଙ୍କା ଭତ୍ତା ଏବଂ 35 କେଜି ଚାଉଳରେ ପରିବାର ପ୍ରତିପୋଷଣ କରି ହେଉନଥିବାରୁ ସୁଶାନ୍ତ ଦିନକୁ 14 ଘଣ୍ଟା ଅକ୍ଲାନ୍ତ ପରିଶ୍ରମ କରି ନିଜର ପରିବାରର ଭରଣ ପୋଷଣ କରୁଛନ୍ତି। ହଁ, ଜନ୍ମରୁ ମୁଁ ହ୍ୟାଣ୍ଡିକ୍ୟାପ୍, ଖାଲି ଗୋଡ଼ ଚଲତେ ନାହିଁ, ହାତ ଦୁଇଟା ଚଲୁଛି। ପରିବାରରେ ମୁଁ ଅଛି ଆଉ ମୋ ସ୍ତ୍ରୀ ଆଉ ଛୁଆ ଅଛି। ଏହି ଇନଷ୍ଟଲମେଣ୍ଟରେ ଅଟୋ ଗୋଟେ ବାହାରିଛି, ଗ୍ରୁପରୁ ଲୋନ୍ ବି ନେଇଛି, ଆଉ ଇନଷ୍ଟଲମେଣ୍ଟ ସୁଝୁଛି ଆଉ ପରିବାର ଚଳଉଛି। ସକାଳ 7 ବାହାରେ, ରାତି 8-9-10-11 ବି ହେଇଯାଏ, କିଛି ଗ୍ୟାରେଣ୍ଟି ନାହିଁ ଥାଏ। ସରକାର ପାଖରୁ 700 ଟଙ୍କା ମିଳୁଛି, ଆଉ ଚାଉଳ ମିଳୁଛି, ଆଉ କିଛି ମିଳୁନି ସରକାର ତରଫରୁ। ଘର 3 ହେଲା ଆପ୍ଲାଏ କରୁଛୁ, ହେଲେ ଘର ଆସୁନି। ରୋଜଗାର ପାଇଁ ସୁଶାନ୍ତ ପ୍ରତ୍ୟେକ ଦିନ ବାହାରିଗଲା ପରେ ମନରେ ଏକ ଅକୁହା ଡରକୁ ନେଇ ସୁଶାନ୍ତଙ୍କ ଆସିବା ବାଟକୁ ଅନେଇ ବସିଥାନ୍ତି ତାଙ୍କ ସ୍ତ୍ରୀ ସୁମିତ୍ରା। ଯଦିଓ ଏବେ କୌଣସି ପ୍ରକାର ପରିବାର ଚଳିଯାଉଛି, କିନ୍ତୁ ରହିବା ପାଇଁ ଭଲ ଘରଟିଏ ନାହିଁ। ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଏଯାଏଁ ଘରଟିଏ ବି ମିଳିପାରୁନାହିଁ, ଯାହାଫଳରେ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। କହିବା ପାଇଁ ଏତିକି ଅନୁରୋଧ ଯେ ସରକାର କିଛି ତା ପ୍ରତି ପଦକ୍ଷେପ ନିଅନ୍ତୁ, ତାର ମାନେ କିଛି ସୁଚାରୁରୂପ ବ୍ୟବସ୍ଥା କଲେ ସେ ଉପକୃତ ହେବେ। ଆଉ ବହୁତ ଡର ଲାଗେ, କାଳେ କୁଆଡ଼େ କି ହେବ କି। ଆଜିକାଲି ତ ରାସ୍ତାଘାଟ କେତେ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଡର ବି ଲାଗେ। ଆଉ ବାଧ୍ୟ ହେଇକିରି ସେ ଗାଡ଼ି ଚଲାଉଛି, ଅଟୋ କିସ୍ତି ସିଝୁଛି, ଆଉ ସେ ଛୁଆ ବୋହୂ ଛୁଆର ବି ସେମିତି ବୁଝୁଛି ଟିକେ। ଆଉ ସେ ଛୁଆଟାର ପାଇଁ ତ କିଛି ଟିକେ ସରକାର ତରଫରୁ ବ୍ୟବସ୍ଥା କରିଦେଲେ ଭଲ ପଡ଼େଇ ପାରିଥାନ୍ତେ। ତେବେ କେବେ ଦୂର ହେବ ସୁଶାନ୍ତଙ୍କ ପରିସ୍ଥିତି, କେବେ ଘର ଖଣ୍ଡିଏ ପାଇ ନିଜକୁ ସୁରକ୍ଷିତ ମଣିବେ ପୁରା ପରିବାର, ତାହା ଦେଖିବାକୁ ବାକି। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।